ओडिशा राज्य बलांगीर जिला सदर ब्लॉक खुटपाली ग्राम पंचायत अधीनस्थ खगसाबहाल गाँ यही गाँ दलित आदिवासी संप्रदाय विशेषकर बसवास करती 155 परिवार मध्यरु 40% दलित 35% आदिवासी थिबा बेले 25% साधारण संप्रदाय अछंती मुख्य जीविका चाष मात्र दलित परिवार संपूर्ण घरडीह और जमीन रही आपणकर ये खगसाबहाल गाँव में केते दिन हलान बास कर आज्ञा मोर सात पुरसार इन बास कर रही छु आपणकर जेना बास करूछन आम सोमवार को पाइलु सेटा रहती जमी नहीं से आपण सरकारी जमी रे बास करूछ हाँ आज्ञा सर सरकारी की रहती है मुझे कही पारे नहीं किंतु मोर पितृ बहुत जुगरु इन रही जाइछन आमे भी रही छु बोले आपण अबे काना करूछन आज्ञा मु कुली मजरी काम करूछे मना पूरा वर्ष सारा कुली मजरी हाँ वर्ष सारा कुली मजरी काम करूछु आज्ञा आ जन जेना जदि गवर्नमेंट रो संस्था बंद हो गले काम धंदा आमे ये जंगल रूप तरपान तुली करी एंदा चलुछु आ এই গাঁ দিনে লোয়ার শক্তি নদীবন্ধ যোজনার জলমগ্ন হব নদীবন্ধ যোজনা হলে জমি অধিকার আইন বলরে এই দলিত সম্প্রদায় পরিবারগণ ক্ষতিপূরণ রাশি পাইবার বঞ্চিত হবে ই যেন ঘরে যেন বাস করুছন এই প্লটটা আপনার কে নে আগা গভর্নমেন্ট প্লট তো এই গভর্নমেন্ট প্লট এই যেন ড্যাম হলে এর পয়সা পাবে ଆଜ୍ଞା ଦେବି ବୋଲି ସରକାର ଦେବା ଦେବି ଦେବା କହିନି ସର୍ଭେ କଲା ନ ସର୍ଭେ କରିଛି ଆଜ୍ଞା ସର୍ଭେ ପଇସା ପାଇଲ ନ କିଛି ନି ପାଇବାର ଆଜ୍ଞା ଏ ଗାଁ ଅଧା କିଏ କିଏ ପାଇଲେ ନ ହଁ ପାଇଲେ ନ ଆଜ୍ଞା ଯାହାର ଜମି ବାଡ଼ି ମାନେ ଅଛି ସେମାନେ ପାଇଲେ ନ ମୋ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଖଗସାବହାଲ ଗାଁର 50 ଦଲିତ ଆଦିବାସୀ ପରିବାର କାହିଁକି ସୁକ୍ତେଲ ନଦୀ ବନ୍ଧ ଯୋଜନାରେ ଶହ ଶହ ଦଲିତ ଆଦିବାସୀ ପରିବାର 29 ଖଣ୍ଡ ଗାଁରୁ ବାସଚ୍ୟୁତ ହେବେ ପୁରୁଷ ପୁରୁଷ ଧରି ବସବାସ କରୁଥିବା ଏ ଗାଁର ଦଲିତ ପରିବାରମାନେ ଦିନେ ଘରଡିହ ଏବଂ ଜମିହୀନ ପଟା ନଥିବାରୁ କ୍ଷତିପୂରଣ ରାଶିରୁ ବଞ୍ଚିତ ହେବେ ଆପଣ ଜାଣି ଗଭର୍ଣ୍ଣମେଣ୍ଟ ପ୍ଲଟରେ ଯେନ୍ ବସବାସ କରି ଆସୁଛନ୍ ହଁ ତ ସରକାରକେ ଏ ଉପରେ ଜଣେଇଛନ୍ ହଁ ଜଣେଇଛନ୍ ତ ସରକାର କାଁ ବୁଲୁଛନ୍ ସରକାର ତ କିଛି ଜଣାଶୁଣା କିଛି ଦେବାର ନାହିଁ ଆଜ୍ଞା ଜଣେ ଜଣେ କରି ସରିଗଲୁ ନ ଆରି ଆଜି ଚୁପ୍ଚାପ୍ ଚାପୁଛୁ ମାନେ ସରକାର କିଛି ତାମାନେ ଶୁଣବାର ବି ନାହିଁ ଶୁଣବାର ବି ନାହିଁ ଆପଣଙ୍କର ଗାଁ ଏ ଲୋର ସକ୍ତେଲ ନଦୀ ବନ୍ଧ ଯୋଜନାରେ ଯେନ୍ ଯିବା ସେଥିରେ କାଜେ ସର୍ଭେ ହେଲା ନା ଆପଣଙ୍କର ଗାଁ ହଁ ସର୍ଭେ ହେଲା ନା ଆଜ୍ଞା 2007 ସର୍ଭେ ସରିଯାଇଛି ପେମେଣ୍ଟ ପାଇଲେ ନ କିଛି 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 ମିଲବାର ନାହିଁ ଆଜ୍ଞା ତମେ ତ ଗଭର୍ଣ୍ଣମେଣ୍ଟ ପ୍ଲଟରେ ରହିଛ ଆର୍ ତୁମକୁ ଦେମୁ କାଣା ବୁଝନ୍ ତ ଆପଣ ଏନୁ ଯଦି ଡ୍ୟାମ୍ ହେଲା ପରେ ଆଜ୍ଞା ଆପଣ ତ ଏନୁ ବିସ୍ଥାପିତ ହେବେ ହଁ ଆଜ୍ଞା ତ ଆପଣ କେନ୍ତା କରିବେ ସେ ଜାଗାରେ ସେଟା ସେ ଉପରବାଲା ବୁଝିବା ଆଜ୍ଞା ଆମେ ଆର୍ କାଣା କର୍ମା ଆଉ ଗଭର୍ଣ୍ଣମେଣ୍ଟ ଠାନେ ଆମେ ଆର୍ ଗୋଲମାଲ କରିପାର୍ମା କି କାଣା କରିପାର୍ମା ଯେତେ ଲେଖି ପଢ଼ିକରି ଦେଲେ କି ଯେତେ ଶୁଣାଲେ ବି ସେ ଶୁଣବାର କାନ ବନ୍ଦ କରିଦେଇଛନ୍ ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ ମୋ ସମୁଦାୟର ପିଢ଼ି ପିଢ଼ି ଧରି ଘରଡିହରେ ରହି ଆସୁଥିବା ଓ ଜମିରେ ଚାଷ କରୁଥିବା ପରିବାରଙ୍କୁ ଜମିପଟା ଓ ଉଚିତ କ୍ଷତିପୂରଣ ମିଳିବାକୁ ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437233881କୁ ଫୋନ୍ କରି ଚାପ ପକାନ୍ତୁ ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ